ଆପଣଙ୍କୁ କହିବି ଗୁଗୁଲ୍ ଡିଓର ଅଫର୍ ଯାହାକି ପୁଣି ଥରେ ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣ କିପରି କମେଇବେ, କିପରି ପାଇପାରିବେ ଫ୍ରିରେ, ତ ଫ୍ରେଣ୍ଡସ୍ କହିଦେବି। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ତଳେ ଦେଖିପାରୁଥିବେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିପାରିବେ। ତ ଫ୍ରେଣ୍ଡସ୍, ଯେପରିକି ଆପଣ ମେନ୍ ଟପିକ୍ ଉପରେ ଆସିବା, ତ ଫ୍ରେଣ୍ଡସ୍ ଆପଣ ଗୁଗୁଲ୍ ଡିଓର ଅଫର୍ ଜାଣିଥିବେ। ତ ଫ୍ରେଣ୍ଡସ୍, ଆପଣ 30 ସ୍କ୍ରାଚ୍ କାର୍ଡ଼ ମିଳିଥିଲା, ତ ଫ୍ରେଣ୍ଡସ୍ ଏବେକା କିଛି କଣ୍ଡିସନ୍ ଚେଞ୍ଜ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସ୍କ୍ରାଚ୍ କାର୍ଡ଼ ମିଳିବ, ହେଲେ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୁଗୁଲ୍ ଡିଓ ଯାହାକି ଆପ୍ଲିକେସନ୍କୁ ଯଦି ଆପଣ ଇନଭାଇଟ୍ କରୁଛନ୍ତି, ସେଟ୍ 3 ଡଟ୍ସ ଯିବେ ଇନଭାଇଟ୍ ଅପ୍ସନ୍, ଯଦି ଆପଣ ଫ୍ରେଣ୍ଡକୁ କି ଆପଣଙ୍କ ଯାହା ଯାହାକୁ ଇନଭାଇଟ୍ କରିବା କଥା କରିନେବେ ତା ସହିତ ଏଠାରେ, ତ ଫ୍ରେଣ୍ଡସ୍ ଯାହାକୁ ଇନଭାଇଟ୍ କରିବେ, ତ ଫ୍ରେଣ୍ଡସ୍ ଆପଣଙ୍କୁ ଯାହାକି ତ ଆପଣ ତାଙ୍କ ସହିତ ଭିଡ଼ିଓ କଲିଂ କରିବାକୁ ପଡ଼ିବ। ସେ ଯଦି ଗୁଗୁଲ୍ ଡିଓ କେବେ ବି ୟୁଜ୍ କରିନଥିବ, ତାକୁ ହିଁ ନ୍ୟୁ ୟୁଜର୍କୁ ହିଁ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ତାକୁ ଭିଡ଼ିଓ କଲ୍ କଲେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ, ଯାହାକି 1000 ଟଙ୍କା ପର୍ଯ୍ୟନ୍ତ ଅର୍ନିଂ କରିପାରିବେ। ଏହିପରି ଯଦି ଆପଣ ବହୁତ ସାରା ଫ୍ରେଣ୍ଡସ୍, ଯଦି ଆପଣ 30 ସ୍କ୍ରାଚ୍ କାର୍ଡ଼ ନେବାକୁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍ ଆପଣଙ୍କୁ ବହୁତ ସାରା ଫ୍ରେଣ୍ଡସ୍କୁ ମାନେ ନ୍ୟୁ ୟୁଜର୍କୁ ହିଁ ଇନଭାଇଟ୍ କରିବାକୁ ପଡ଼ିବ। ଆଉ ଅନଲିମିଟେଡ୍ ଟ୍ରିକ୍ସ ତ ଫ୍ରେଣ୍ଡସ୍ ଯାହାକି ହଟେଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଏହାର ଅଫର୍ର ଲାଭ ଉଠାଇ ପାରିବେ, ଏବଂ ଅନଲିମିଟେଡ୍ ଯାହାକି ଆପଣ ମଧ୍ୟ ଅର୍ନିଂ କରିପାରିବେ, କିନ୍ତୁ ଅନଲିମିଟେଡ୍ ଟ୍ରିକ୍ସ ଫ୍ରେଣ୍ଡସ୍ ନାହିଁ। ତ କିଛି ମୁଁ ଯାହାକି କହିଥିଲି ଆଗ ଭିଡ଼ିଓରେ ଯାହାକି ତା'ର ସୁଧାରି ଦେଇଛନ୍ତି, ତ ଫ୍ରେଣ୍ଡସ୍ ଆପଣଙ୍କୁ ଯାହାକି